ଆଜି ହେଉଛି ପୂର୍ବତନ ମନ୍ତ୍ରୀ ଆନନ୍ଦ ଆଚାର୍ଯ୍ୟଙ୍କ ଅଷ୍ଟମ ତିରୋଧାନ ଦିବସ। ବରଗଡ଼ ମାଟିର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ ଆନନ୍ଦ ଆଚାର୍ଯ୍ୟ। ତାଙ୍କୁ ଭଲ ପାଉଥିବା ହଜାର ହଜାର ଆନନ୍ଦ ପ୍ରେମୀଙ୍କ ପାଇଁ ସେ ବରଗଡ଼ ମାଟିର ଅଜାତ ଶତ୍ରୁ। ବରଗଡ଼ର ବିକାଶ ପାଇଁ ଯାହାଙ୍କ ଅବଦାନ ଅତୁଳନୀୟ। ଏହି ମହାନ ଜନନାୟକ ଏକାଧିକବାର ବିଧାୟକ ଓ ଓଡ଼ିଶା ସରକାରଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀପଦ ଅଲଙ୍କୃତ କରିଥିଲେ। ତାଙ୍କ ଉଦ୍ୟମରେ ଏ ଅଞ୍ଚଳରେ ବିକାଶର ଭିତ୍ତିଭୂମି ପଡ଼ିଛି। ହୋଇଛି ଅନେକ ବିକାଶମୂଳକ କାର୍ଯ୍ୟର ଆରମ୍ଭ, ଯେଉଁଥିପାଇଁ ସେ ଆମ ସମସ୍ତଙ୍କଠାରେ ରହିବେ ଚିରସ୍ମରଣୀୟ ହୋଇ। ଏହି ମହାନ ବ୍ୟକ୍ତିଙ୍କ ଜନ୍ମ ହୁଏ 1938 ମସିହା ଫେବୃଆରୀ 2 ତାରିଖରେ। ବାନ୍ଧକଳାର ସୁଦକ୍ଷ ବିନ୍ଧାଣୀ ପଦ୍ମଶ୍ରୀ କୁଦାର୍ଥ ଆଚାର୍ଯ୍ୟଙ୍କ ପୁତ୍ରମାନଙ୍କ ମଧ୍ୟରେ ସେ ହେଉଛନ୍ତି ଜ୍ୟେଷ୍ଠ ପୁତ୍ର। କ୍ଷମତା ଓ ପଦପଦବୀର ପରିଧି ଭିତରେ ବି ତାଙ୍କର ଅମାୟିକ ବ୍ୟବହାର, ସରଳ ଜୀବନଶୈଳୀ, ନମ୍ର ଓ ଭଦ୍ର ଆଚରଣ ପାଇଁ ସେ ସମସ୍ତଙ୍କର ପ୍ରିୟ ହୋଇପାରିଥିଲେ। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ପ୍ରିୟ ଆନନ୍ଦ ବାବୁଙ୍କ ଦେହାନ୍ତ ହୁଏ 2015 ମସିହା ଏପ୍ରିଲ 17 ତାରିଖରେ। ଆଜି ହେଉଛି ତାଙ୍କର ଅଷ୍ଟମ ତିରୋଧାନ ଦିବସ। ଏ ଅବସରରେ ତାଙ୍କର ଅମର ଆତ୍ମା ପ୍ରତି ଆମର ଭକ୍ତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଏହି ଦିବସ ଉପଲକ୍ଷେ ଆମ ପାଖରେ ଥିବା କିଛି ପୁରୁଣା ସ୍ମୃତିକୁ ଉପସ୍ଥାପିତ କରୁଛୁ। जो योजना मान प्रणयन करी ओडावासी आस्था और विश्वास को बलवत्तर रखा विजु जनता दल सभापति तथा आम मुख्यमंत्री माननीय नवीन पट्टनायक अहरह उद्यम जारी रखिंट। जिला परिषद निर्वाचन में विजु जनता दल समस्त जिला परिषद प्रार्थी मान जययुक्त करातु। विशेष किसी कहूना आपंकर आशीर्वाद कामना कर।